ଆପଣମାନେ ତ ଜାଣିପାରୁଥିବେ, ପୁରୁଣା ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି, ଯାହାକି ସସ୍ପେଣ୍ଡ କରାଯାଇଛି ୟୁଟ୍ୟୁବରୁ। ତ ବର୍ତ୍ତମାନ ଦୁଃଖ ଭରା କାହାଣୀ କହୁଛି ଆପଣମାନଙ୍କୁ। ତ ଜାଣିପାରୁଥିବେ କଷ୍ଟ କେଉଁ ଭଳି ଲାଗୁଛି। ଜୟ ଜଗନ୍ନାଥ। ତ ଆଜି କିଛି ଦୁଃଖ ଭରା କାହାଣୀ ଅଛି ଆପଣମାନଙ୍କୁ ଜଣାଇବା, ଦୁଃଖ ଭରା କାହାଣୀ। ତ ବର୍ତ୍ତମାନ ମୁଁ ବିଲରେ ଅଛି, ଆମର ଗୁଆ କିଆରୀରେ। ତ ଆଜି ଦୁଃଖର କଥା କିଛି ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଥିଲି। ତ ବସିଥିଲି ବିଲରେ, କିଛି କାମ ଚାଲିଥିଲା, ତ ଭାବିଲି ଆପଣମାନଙ୍କୁ କିଛି ଏ ବିଷୟରେ ଜଣାଇବି। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ପୁରୁଣା ଚ୍ୟାନେଲ୍ଟି ଥିଲା ଏସ୍ ଏସ୍ ରାୟ ବ୍ଲଗ୍ସ ନାଁରେ, ତ ସେଇଟା ବର୍ତ୍ତମାନ ପାଇଁ ଟର୍ମିନେଟେଡ଼, ଯାହାକି ସସ୍ପେଣ୍ଡ ହେଇଯାଇଛି ୟୁଟ୍ୟୁବରୁ। ତ ତାର ରିଜନ୍ ଥିଲା କି ମୁଁ କିଛି ଭୁଲ କରିଥିଲି। ଆଇପିଏଲ୍ ମ୍ୟାଚ୍ ସହ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ର କିଛି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିଥିଲି। ସେଇଟା ମୋ ପାଇଁ ବଡ଼ ଭୁଲ ଥିଲା, ଜାଣିପାରିନଥିଲି। ତ ଅଳ୍ପ ସେକେଣ୍ଡର ଥିଲା, ଯାହାକି ମିନିଟିକେ 2 ମିନିଟ୍ର ଭିଡ଼ିଓ ଥିଲା, କିନ୍ତୁ ସେଇଟା ଆଇପିଏଲ୍ର ରୁଲ୍ସ ଅନୁସାରେ ପକାଇ ପାରିବାନି। ତ ଚ୍ୟାନେଲରେ ପକାଇ ଦେଇଥିଲି, ସେଥିପାଇଁ ୟୁଟ୍ୟୁବ୍ ତରଫରୁ ଷ୍ଟ୍ରାଇକ୍ ଲାଗିଥିଲା। ତାପରେ ସେଇଟା ଡିଲେଟ୍ ହେଇଗଲା। ତ ବର୍ତ୍ତମାନ ପୁରୁଣା ଚ୍ୟାନେଲ୍ ନାହିଁ, ତ ସେଥିପାଇଁ ଦୁଃଖ ଲାଗୁଛି। ତ ସେଥିପାଇଁ ନୂଆ ଚ୍ୟାନେଲ୍ଟେ ଖୋଲିଛି। ତ ଆପଣମାନେ ଯଦି ନୂଆ ଚ୍ୟାନେଲ୍ ଦେଖୁଥିବେ, ଚ୍ୟାନେଲ୍ଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତ କହିବାର କାରଣ, ଆପଣମାନେ ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ କରୁଛନ୍ତି, ତ ଦେଖି ଚାହିଁ ଭିଡ଼ିଓ ବନାନ୍ତୁ। ତ ଏମିତି କିଛି ଭୁଲ ଡିସିସନ୍ ନିଅନ୍ତୁନି କି ଭୁଲ ଭିଡ଼ିଓକୁ ପକାଇ ଦିଅନ୍ତୁନି। ଚ୍ୟାନେଲ୍ରେ ଅପଲୋଡ଼ କରିବା ଦ୍ୱାରା ଚ୍ୟାନେଲ୍ ଡିଲେଟ୍ ହେଇଯାଉଛି। ତ ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ବହୁତ କିଛି ଅଛି। ତ ସେଇ ବିଷୟରେ ସବୁ କିଛି ଜାଣିକିନି ହୁସିଆରି ସହ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଏଇଭଳି କିଛି ଥିଲା। ତ ସର୍ବପ୍ରଥମ ହେଲା, ଭିଡ଼ିଓଟି ଯେତେବେଳେ ପକାଉଛନ୍ତି, ତାକୁ ଅପଲୋଡ଼ କରିବା ପରେ ଗୋଟେ ରାତି ଅନଲିଷ୍ଟେଡ଼ କରି ରଖନ୍ତୁ, ଡାଇରେକ୍ଟ ପବ୍ଲିକ୍ କରନ୍ତୁନି। ତ ଅନଲିଷ୍ଟେଡ଼ କରି ରଖିବା ଦ୍ୱାରା ଆପଣଙ୍କୁ ଜଣାପଡ଼ିଯିବ ଯେ କପିରାଇଟ୍ କ୍ଲେମ୍ ସେଥିରେ ଅଛି କି ନାହିଁ। ତ ତାକୁ ଅନଲିଷ୍ଟେଡ଼ କରି ଏମିତି ରଖନ୍ତୁ। ତା ପରଦିନ ସକାଳୁ କିମ୍ବା 2-4 ଘଣ୍ଟା ପରେ ଦେଖିବେ, ଯଦି କପିରାଇଟ୍ କ୍ଲେମ୍ ଲାଗିନାହିଁ, ତାହେଲେ ଭିଡ଼ିଓଟିକୁ ପବ୍ଲିଶ କରନ୍ତୁ। ତ ତା ଦ୍ୱାରା କିଛି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। କହିବାର କଥା ଏଇଆ ହେଉଛି କି, ତ ଆପଣ କଷ୍ଟ କରୁଛନ୍ତି। ମୁଁ ବି ମୋ ଚ୍ୟାନେଲ୍ ପାଇଁ ବହୁତ କଷ୍ଟ କରୁଥିଲି। ବହୁତ ଦୂର ଦୂରାନ୍ତ ଯାଉଥିଲି ଭିଡ଼ିଓ ବନେଇବା ପାଇଁ, କେତେବେଳେ ବିଲରେ ତ କେତେବେଳେ ଅଲଗା ଜାଗାରେ। ତ କ'ଣ କରିବା, ଚ୍ୟାନେଲ୍ଟି ଏଇ କାରଣରୁ ସସ୍ପେଣ୍ଡ ହେଇଯାଇଛି। ତ ଦୁଃଖ ଲାଗୁଛି, ମନ ଭିତରେ ବହୁତ ଦୁଃଖ ଅଛି। ତା ସହିତ ବି ସଂଘର୍ଷ କରିବାକୁ ପଡ଼ିବ। ଏହା ଚେଷ୍ଟା କରି ଫେରେ ନୂଆ ଚ୍ୟାନେଲ୍ଟେ କରିଛେ। ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ଆପଣମାନେ ଚ୍ୟାନେଲ୍କୁ ଦେଖୁଥିବେ ଯଦି, ନିହାତି ସବସ୍କ୍ରାଇବ୍ କରିବେ। ଆଗକୁ ନିଶ୍ଚୟ ବହୁତ ଭଲ ଭଲ ଭିଡ଼ିଓ ଚ୍ୟାନେଲ୍ରେ ଅପଲୋଡ଼ ହେବ, ଆପଣମାନେ ଦେଖିବେ। ଗାଁ ଗହଳିର ଦୃଶ୍ୟ, ନୂଆ ନୂଆ ମନ୍ଦିର ବା ଚାଷବାସ, ସବୁକିଛିର ଭିଡ଼ିଓ ଧୀରେ ଧୀରେ ଅପଲୋଡ଼ ହେବ। ତ ମୋର ଚ୍ୟାନେଲ୍କୁ ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଏତିକି କହୁଛି କି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଅନ୍ୟମାନଙ୍କୁ ସେୟାର ବି କରୁଥିବେ। ତ ଆମେ ତ ଗାଁ ଗହଳି ପିଲା, ଚାଷବାସ ଏସବୁକୁ ପସନ୍ଦ କରୁଛୁ। ତ ଆପଣମାନଙ୍କୁ ଯଦି ଗାଁ ଗହଳିର ଦୃଶ୍ୟ ଦେଖିବାକୁ ଭଲ ଲାଗୁଥାଏ, ଚ୍ୟାନେଲ୍ଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଏତିକି କହିବି କି, ଆପଣମାନେ ଯେତେବେଳେ ନୂଆ ଚ୍ୟାନେଲ୍ଟେ କ୍ରିଏଟ୍ କରୁଛନ୍ତି, ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍କୁ ମାନିକିନି ଚଳନ୍ତୁ ବା ତା'ର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଦେଖିକି ଭିଡ଼ିଓ ଅପଲୋଡ଼ କରନ୍ତୁ। ତାଦ୍ୱାରା ଆପଣଙ୍କ ଚ୍ୟାନେଲ୍ ସବୁଦିନ ପାଇଁ ରହିବ, ମୋ ଭଳି ସସ୍ପେଣ୍ଡ ହେବ ନାହିଁ। ତ ଆପଣ କଷ୍ଟ କରିବେ ତ ଚ୍ୟାନେଲ୍ ସସ୍ପେଣ୍ଡ ହେଇଯିବ, ଦୁଃଖ ଲାଗିବ। କଷ୍ଟ କେଉଁ ଭଳି ଲାଗୁଛି, କେତେ କଷ୍ଟ ସହକାରେ ଚ୍ୟାନେଲ୍ଟି ତିଆରି କରିଥିଲି। ତ ପାଖାପାଖି କମ୍ୟୁନିଟି ଟ୍ୟାବ୍ ଲାଗିବା ସମୟରେ ଚ୍ୟାନେଲ୍ଟି ଡିଲେଟ୍ ହେଇଯାଇଛି। ତ କ'ଣ କରିବା, ଦୁଃଖ ଲାଗୁଛି। ତଥାପି ନୂଆ ଚ୍ୟାନେଲ୍ଟେ କ୍ରିଏଟ୍ କରିଛି, ଆପଣମାନେ ସପୋର୍ଟ କରନ୍ତୁ। ତ ଏଇଭଳି କିଛି ୟୁଟ୍ୟୁବ୍ର, ତ ୟୁଟ୍ୟୁବ୍ର ଯେଉଁ ନୂଆ ଚ୍ୟାନେଲ୍ଟି କ୍ରିଏଟ୍ କରିଛି, ଚ୍ୟାନେଲ୍ ନାଁ ଏସ୍ ପି ସାମନ୍ତରାୟ। ଆପଣ ଦେଖୁଥିବେ ଏସ୍ ପି ସାମନ୍ତରାୟ। ଚ୍ୟାନେଲ୍ଟିକୁ ନିହାତି ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବେ। ରହୁଛି, ଜୟ ଜଗନ୍ନାଥ।